ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗିରିକାନପାଲି ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 56 ଗ୍ରାମରେ ଜୟମା କାଳୀପୂଜା ଆନୁକୂଲ୍ୟରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଆଜିର ଏହି ଉଦ୍ଯାପିତ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ପଡ଼ିଆ ବ୍ଲକ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯମୁନା ମୁସାକି, ସମ୍ମାନିତ ଅତିଥି ଭାବେ ପଡ଼ିଆ ବ୍ଲକ ସାଂସଦ ପ୍ରତିନିଧି ସିଏଚ୍ ରେବିଡ୍ କୁମାର, ପଡ଼ିଆ ବ୍ଲକ ଉପାଧ୍ୟକ୍ଷ କଲ୍ୟାଣ ବିଶ୍ୱାସ, ଭୀମଲ ମଜୁମଦାର, ବାବୁରାମ ମଣ୍ଡଲ, ନରେଶ ମଣ୍ଡଲ, ବବ୍ଲୁ ମଣ୍ଡଲ, ଦୀପକ ରାୟ, ବିପ୍ଲୟ ରାୟ, ବିଶ୍ୱଜିତ ମଣ୍ଡଲ, ଦୀପକ ଭୋଲ, ଗୋପାଳ ବୈଦ୍ୟ, ମହେଶ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ ଉଭୟ ଏମ୍ପିଭି 1500 ଏମ୍ପିଭି 48 ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍ପିଭି 15 ବିଜୟ ଲାଭ ହୋଇଥିଲା। ଉପସ୍ଥିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ଫାଇନାଲରେ ବିଜୟୀ ଦଳକୁ 12,000 ଟଙ୍କା ସହ ଏକ ଟ୍ରଫି ଏବଂ ପରାସ୍ତ ଦଳକୁ ସମ୍ମାନିତ ଅତିଥିଙ୍କ ଦ୍ୱାରା 8,000 ଟଙ୍କା ସହ ଏକ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ କମିଟି ସଦସ୍ୟଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଖେଳ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଖେଳପ୍ରେମୀ ଭିଡ଼ ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସ୍ନ୍ୟୁଜ୍।